ଆଗକୁ ଥିଲା ହୋଲି। ଜଙ୍ଗଲର ସବୁ ଛୋଟ ବଡ଼ ପକ୍ଷୀ ଖୁବ୍ ଖୁସି ଥିଲେ। ଦିନେ ଜଙ୍ଗଲର ସବୁ ପକ୍ଷୀ ହୋଲି କେମିତି ପାଳିବେ ତାର ଯୋଜନା ବନେଇଲେ। ଆରେ ଜାଣିଛ, ପାଖ ଜଙ୍ଗଲର ପକ୍ଷୀ ମାନେ ନା ଖୁବ୍ ଧୁମଧାମ ରେ ହୋଲି ଖେଳନ୍ତି। ଏ ବର୍ଷ ଆମେ ବି ସେମିତି ହୋଲି ଖେଳିବା। ଆଚ୍ଛା ତେବେ ଠିକ ଅଛି, କେମିତି ସେସବୁ କରିବା କୁହ। ସେଥିପାଇଁ ଦରକାର ଅନେକ ସାରା ରଙ୍ଗ, ପିଚକାରୀ ଆଉ ମିଠା। ଆଉ ହଁ, ଗୀତ ନାଚ ବି ଟିକେ ହେବ, ନହେଲେ ହୋଲି ଖେଳିବାର ମଜା କେମିତି ଆସିବ? ଆରେ ବାଃ, ବହୁତ ଭଲ ଯୋଜନା କରିଛ ତମେ ମାନେ। ଏଥର ହୋଲିରେ ବହୁତ ମଜା ଆସିବ। ତାହେଲେ ଆଉ ଡେରି କାହିଁକି କରିବା, ଚାଲ ଏବେରୁ ହିଁ ହୋଲିର ସାମଗ୍ରୀ କିଣିବା। ହଁ ହଁ, ଚାଲ ସମସ୍ତେ ମିଶି ହୋଲି ପାଇଁ ଟଙ୍କା ଜମା କରିବା। ତାପରେ ସବୁ ଚଢେଇ ଟଙ୍କା ଜମା କଲେ। ହେଲେ ମିନୁ ଚଢେଇ ପାଖରେ ଟଙ୍କା ନଥିବାରୁ ସେ କିଛି ବି ଦେଇ ପାରିଲାନି। ଚଢେଇ, ତୁ ବି ଟଙ୍କା ଦେ, ଆମେ ସମସ୍ତେ ଟଙ୍କା ଦେଲୁ। ମିଟୁ, ତୁ ତ ଜାଣିଛୁ ମୋ ପାଖରେ ଟଙ୍କାଟେ ବି ନାହିଁ, ତମ ମାନଙ୍କୁ ମୁଁ କଣ ଦେବି? ଆମେ ଜାଣୁ ଚଢେଇ, ତୁ ବହୁତ ଗରିବ, ଆମେ ତତେ ଟଙ୍କା ମାଗିବୁନି। ନା ନା, ସେମିତି ହେବନି, ଆମେ ସମସ୍ତେ ଟଙ୍କା ଦେଇଛେ, ଚଢେଇକୁ ବି ଟଙ୍କା ଦେବାକୁ ପଡିବ, ନହେଲେ ଆମେ ତାକୁ ଆମ ସାଙ୍ଗରେ ଖେଳିବୁନି। ଠିକ ଅଛି କାଉ, ଏ ବର୍ଷ ମୁଁ ତମମାନଙ୍କ ସାଙ୍ଗରେ ହୋଲି ଖେଳିବିନି। ଏମିତି କହି ଚଢେଇ ନିଜ ଘରକୁ ଚାଲିଗଲା। ଅନ୍ୟମାନେ ବଜାରକୁ ଯାଇ ହୋଲିର ସାମଗ୍ରୀ କିଣିଲେ। ସେଦିନ ରାତିରେ ମିନୁ ଚଢେଇର ଝିଅ ତାକୁ କହିଲା, ମା, ଆମ ଘର ବାହାରେ ନା କେତେ ବଡ ଗୋଟେ ଟେଣ୍ଟ ଲଗାଯାଇଛି। କାଲି ସମସ୍ତେ ସେଠି ହୋଲି ଖେଳିବେ। ମୁଁ ବି ମୋ ସାଙ୍ଗମାନଙ୍କ ସହ ମିଶି ସେଠି ହୋଲି ଖେଳିବି ଆଉ ବହୁତ ମଜା କରିବି। ହଁ ରେ ମା, କାଲି ହୋଲି, ମୁଁ କାଲି ସକାଳେ ତୋ ପାଇଁ ରଙ୍ଗ ପିଚକାରୀ ଆଣିଦେବି, ତୁ ଖେଳିବୁ। ନା ନା ମା, ମୋ ପାଇଁ ଚିନ୍ତା କରନି, ଟେଣ୍ଟରେ ଅନେକ ସାରା ରଙ୍ଗ ପିଚକାରୀ ଅଛି, ମୁଁ ସେଥିରେ ଖେଳି ନେବି। ଏମିତି କହି ଚଢେଇର ଝିଅ ଶୋଇ ପଡିଲା। ମା ଚଢେଇ ବି ଶୋଇଗଲା। ପରଦିନ ସକାଳେ ଚଢେଇର ଝିଅ ହୋଲି ରଖାଯାଇଥିବା ଟେଣ୍ଟକୁ ଗଲା। ଆରେ ବା, ଏଠି ତ ଅନେକ ଗୁଡିଏ ପିଚକାରୀ ଅଛି। ମୁଁ ଏ ବଡ ପିଚକାରୀକୁ ନିଏ, ମୋ ସାଙ୍ଗମାନେ ଆସିଲେ ତାଙ୍କ ସହ ହୋଲି ଖେଳିବି। ଏମିତି ସେ ଚଢେଇର ଝିଅ ନିଜ ପସନ୍ଦର ଏକ ପିଚକାରୀ ନେଲା। ସେତେବେଳେ କାଉ ସେଠାକୁ ଆସି ରାଗି ଯାଇ କହିଲା, ଗରିବ ଚଢେଇର ଝିଅ, ତୁ କଣ ଏ ପିଚକାରୀ ନେଇଛୁ? ତୁ ଜାଣିଛୁ ଏ ପିଚକାରୀର ଦାମ କେତେ? ଦେ ଦେ ଆମ ପିଚକାରୀ। କାଉ ଆଣ୍ଟି, ଏସବୁ ତ ଛୁଆଙ୍କ ପାଇଁ ନା, ତୁମେ ମତେ ରାଗୁଛ କଣ ପାଇଁ? ମୁଁ କଣ ପାଇଁ ତତେ ରାଗୁଛି, ଯା ତୋ ମାକୁ ପଚାରିବୁ। ଏ ଜାଗା ତମ ମାନଙ୍କ ପରି ଗରିବଙ୍କର ନୁହଁ, ବାହାର ଏଠୁ। କାଉ ଛୋଟ ଚଢେଇ ଛୁଆକୁ ଟେଣ୍ଟରୁ ବାହାର କରିଦେଲା। ଭିତରେ ସମସ୍ତେ ହୋଲି ଖେଳୁଥିଲେ। ବାହାରେ ଛିଡା ହେଇ ଚଢେଇର ଝିଅ କାନ୍ଦୁଥିଲା। ତାର କାନ୍ଦ ଶୁଣି ତା ମା ତା ପାଖକୁ ଆସିଲା। କଣ ହେଲା ରେ ମା, ତୁ କାନ୍ଦୁଛୁ କଣ ପାଇଁ? ମା, ଦେଖ ନା, ସମସ୍ତେ ଭିତରେ କେମିତି ହୋଲି ଖେଳୁଛନ୍ତି। କାଉ ଆଣ୍ଟି ମତେ ଟେଣ୍ଟରୁ ବାହାର କରିଦେଲେ। ସେ ଏମିତି କାହିଁକି ଗଲେ ମା? ତୁ ମନ ଦୁଃଖ କରନି, ଚାଲ ମୁଁ ତୋ ପାଇଁ ରଙ୍ଗ ପିଚକାରୀ କିଣିଦେବି, ତୁ ମୋ ସହ ହୋଲି ଖେଳିବୁ। ନାଇଁ ମା, ମୁଁ ମୋ ସାଙ୍ଗମାନଙ୍କ ସାଙ୍ଗରେ ହୋଲି ଖେଳିବି, ଚାଲ ନା ମା ଭିତରକୁ ଯିବା। ଏମିତି ଚଢେଇର ଝିଅ ତା ମାକୁ ଟାଣି ଟାଣି ଭିତରକୁ ନେଇଗଲା। ଚଢେଇକୁ ଦେଖି ତ କାଉର ସ୍ତ୍ରୀ ଆହୁରି ରାଗିଗଲା। ଆରେ ଆରେ ଦେଖରେ ଲୋଭି ଚଢେଇକୁ, ହୋଲି ପାଇଁ ଟଙ୍କାଟେ ବି ଦେଲାନି, ଆଉ ଏବେ ଫ୍ରିରେ ମିଠା ଖାଇବାକୁ ଚାଲି ଆସିଲା। ତୁ ଏମିତି କଥା କାହିଁକି କହୁଛୁ କାଉ? ମୁଁ ଏଠାକୁ ହୋଲି ଖେଳିବାକୁ ଆସିନି, ମୁଁ ମୋ ଝିଅକୁ ନେବା ପାଇଁ ଆସିଥିଲି। ଆରେ ସମସ୍ତେ କୁଆଡେ ଗଲ? ଦେଖିବ ଆସ, ଏ ଚଢେଇ ଟଙ୍କାଟେ ବି ନ ଦେଇ ଏବେ ହୋଲି ଖେଳିବା ପାଇଁ ଏଠାକୁ ଚାଲି ଆସିଛି। କାଉ, ଦୟାକରି ତ ପାଟି ବନ୍ଦ କର, ମୁଁ ଏବେ ମୋ ଝିଅକୁ ନେଇ ଏଠାରୁ ଚାଲି ଯାଉଛି। ମୁଁ କାଇଁ ମୋ ପାଟି ବନ୍ଦ କରିବି? ଯୋଉଟା ସତ ମୁଁ ସେଇଟା କହିଲି। ଉପରେ ମନା କଲି କଣ ହେଲା? ତୁ ତ ଭିତରେ ଚାହୁଁଥିବୁ ନା ଆମେ ତତେ ମନା କରିବୁ ଏଠୁ ଯିବା ପାଇଁ, ଆଉ ତୁ ମାଗଣାରେ ହୋଲି ଖେଳି ପାରିବୁ। ଏମିତି କାଉ ଚଢେଇକୁ ବହୁତ ଅପମାନ ଦେଲା। ଚଢେଇ ଆଉ କିଛି ନ କହି ନିଜ ଝିଅକୁ ଧରି ସେଠାରୁ ବାହାରି ଆସିଲା। ସେଇ ଜଙ୍ଗଲ ବାହାରେ ଏକ ଦୁଷ୍ଟ ଚିଲ ରହୁଥିଲା। ସବୁ ଚଢେଇକୁ ହୋଲି ଖେଳୁଥିବାର ଦେଖି ସେ କହିଲା, ଆଜି ସମସ୍ତେ ହୋଲି ଖେଳିବାରେ ବ୍ୟସ୍ତ, ମୋ ଶିକାର ଧରିବା ପାଇଁ ଏଇଟା ଭଲ ସୁଯୋଗ। ମୁଁ ବି ଆଜି ମୋ ଦେହରେ ରଙ୍ଗ ଲଗେଇ ଚଢେଇଙ୍କ ପାଖକୁ ଯିବି, ମତେ କେହି ବି ଚିହ୍ନି ପାରିବେନି। ତାପରେ ମୁଁ ମୋ ଶିକାର ନେଇ ସେଠୁ ଚାଲି ଆସିବି। ଏମିତି ଚିନ୍ତା କରି ଚିଲ ନିଜ ଦେହରେ ରଙ୍ଗ ଲଗେଇ
ଚଢେଇଙ୍କ ଟେଣ୍ଟ ଭିତରକୁ ଗଲା। ସୁଯୋଗ ଦେଖି ସେ କାଉର ପୁଅକୁ ଧରି ସେଠୁ ଚାଲି ଆସିଲା। ସମସ୍ତେ ଖେଳିବାରେ ଏତେ ବ୍ୟସ୍ତ ଥିଲେ ଯେ କେହି ଏକଥା ଜାଣିପାରିଲେନି। କାଉର ପୁଅ ଜୋର ଜୋରେ ଚିତ୍କାର କରୁଥିଲା। ମିନୁ ଚଢେଇ ତାର ଚିତ୍କାର ଶୁଣି ପାରିଲା। ସେ ଟେଣ୍ଟ ବାହାରେ ହିଁ ଛିଡା ହେଇଥିଲା। ଆରେ ଏ ଛୁଆ ତ କାଉର। ଦୁଷ୍ଟ ଚିଲ ତାକୁ କୋଉଠିକି ନେଉଛି? ମୁଁ ଶୀଘ୍ର ତା ପାଖକୁ ଯାଏ। ଆରେ ଚଢେଇ, ଏଠାରୁ ଚାଲିଯା। ମତେ ଆରାମରେ ଛୁଆ ଖାଇବାକୁ ଦେ, ନହେଲେ ମୁଁ ତତେ ବି ଖାଇଦେବି। ଦୁଷ୍ଟ ଚିଲ, ମୁଁ ଥିବା ଯାଏ ତୁ ଏ ଛୁଆର କିଛି କ୍ଷତି କରିପାରିବୁନି। ଏମିତି ସେ ଚଢେଇ ଦୁଷ୍ଟ ଚିଲ ସହ ଲଢେଇ କଲା। ସେ ଆହତ ହେଇଗଲା। ତଥାପି ସେ କୌଣସି ମତେ କାଉର ପୁଅକୁ ଚିଲ ପାଖରୁ ରକ୍ଷା କରି ନେଇ ଆସିଲା। ଆରେ ପୁଅ, ତୁ କୁଆଡେ ଚାଲି ଯାଇଥିଲୁ? ଆମେ ସମସ୍ତେ ତତେ କେତେ ନ ଖୋଜିଛୁ। ମା, ମତେ ଦୁଷ୍ଟ ଚିଲ ନେଇ ଯାଉଥିଲା। ଚଢେଇ ଆଣ୍ଟି ଚିଲ ସହ ଲଢି ମତେ ତା ପାଖରୁ ରକ୍ଷା କରି ଆଣିଲେ, ନହେଲେ ତ ସେ ଚିଲ ମତେ ଖାଇସାରନ୍ତାଣି। ପୁଅ ପାଖରୁ ଏମିତି ସବୁ ଶୁଣି କାଉ ନିଜ ଭୁଲ ପାଇଁ ଅନୁତାପ କଲା। ଚଢେଇ, ମୁଁ ତତେ କେତେ ଅପମାନ ଦେଇଛି। ତୁ ସେସବୁ ଭୁଲି ମୋ ପୁଅର ଜୀବନ ରକ୍ଷା କଲୁ। ମୋ ବ୍ୟବହାର ପାଇଁ ମତେ କ୍ଷମା କରିଦେ। କାଉ, ମୋ ଟଙ୍କାରେ ଗରିବ ହେଇପାରେ, ହେଲେ ହୃଦୟରୁ ନୁହଁ। ମୁଁ ନିଜ ଆଖି ସାମ୍ନାରେ କେମିତି ଏ ଛୋଟ ପୁଅଟିର କ୍ଷତି ହେବାକୁ ଦେଇଥାନ୍ତି। ଚଢେଇ, ତୁ ଆମ ସମସ୍ତଙ୍କୁ କ୍ଷମା କରିଦେ। ଆଜି ପରଠାରୁ ଆମେ ଆଉ କାହାକୁ ବି ଅଲଗା କରିବୁନି। ଆଉ ମନ ଦୁଃଖ କରନି। ଭଗବାନଙ୍କ କୃପାରୁ ସମସ୍ତେ ଠିକ ଅଛନ୍ତି। ଚାଲ ଏବେ ସମସ୍ତେ ମିଶି ଖୁସିରେ ହୋଲି ପାଳିବା। ଚଢେଇ ସମସ୍ତଙ୍କୁ କ୍ଷମା କରିଦେଲା। କାଉ ଚଢେଇକୁ ରଙ୍ଗ ଲଗେଇଲା। ଚଢେଇ ବି ତାକୁ ରଙ୍ଗ ଲଗେଇଲା। ତା ଝିଅ ତା ସାଙ୍ଗମାନଙ୍କ ସହ ମିଶି ହୋଲି ଖେଳିଲା। ଏମିତି ଜଙ୍ଗଲର ସବୁ ଚଢେଇ ମିଳିମିଶି ହୋଲି ଖେଳିଲେ।